କଳାକାରଙ୍କ ସାଧନା ସଫଳତା, କଳାକାରଙ୍କ ଯନ୍ତ୍ରଣା ଅକୁହା କଥା, କଳାକାରଙ୍କ ପ୍ରେରଣା ସୃଷ୍ଟି ସମ୍ଭାର, କଳାକାରଙ୍କ ଭାବନା ହୃଦୟର ସ୍ୱର, କଳା ଆଉ କଳାକାରଙ୍କ ସୂତ୍ରଧର ଅମୃତ କଳାକାର, ଅମୃତ କଳାକାର। ନମସ୍କାର ଦର୍ଶକ ବନ୍ଧୁ, ଅମୃତ କଳାକାର ସାକ୍ଷାତକାରକୁ ମୁଁ ସ୍ୱାଗତ କରୁଛି ରାଜକିଶୋର ଗୋଚ୍ଛାୟତ। ଆଜି ଆମ ସହିତ ଅତିଥି ଅଛନ୍ତି ଓଡ଼ିଶାର ଜଣେ ପ୍ରତିଷ୍ଠିତ ସ୍ୱନାମଧନ୍ୟ ସଙ୍ଗୀତ ନିର୍ଦ୍ଦେଶକ ଶ୍ରୀ ବସନ୍ତ କୁମାର ମିଶ୍ର। ଆସନ୍ତୁ ତାଙ୍କୁ ସ୍ୱାଗତ କରିବା। ଆଜ୍ଞା ନମସ୍କାର। ବହୁତ ଖୁସି ଆପଣ ଆମର ଅନୁଷ୍ଠାନକୁ ଆସିକି ଯୋଗ ଦେଇଛନ୍ତି। ଆଜ୍ଞା, ଆଉ ମଧ୍ୟ ଅପେକ୍ଷା କରିଥିଲି ଯେ ଆପଣଙ୍କର ସାକ୍ଷାତକାର କେବେ ନେବି। ରିଏଲି ମାନେ ମତେ ବହୁତ ଖୁସି ଲାଗେ। ମଞ୍ଚରେ ତ ମୁଁ ଅନେକ ଥର ଆପଣଙ୍କର କାର୍ଯ୍ୟକ୍ରମ ଦେଖିଛି, ଷ୍ଟୁଡିଓରେ ଅନେକ କାର୍ଯ୍ୟକ୍ରମରେ ମାନେ ମୁଁ କିଛି କାର୍ଯ୍ୟକ୍ରମରେ ଆପଣଙ୍କୁ ନେଇଛି, ଏବଂ ବାହାର ମ୍ୟୁଜିକ୍ ଡାଇରେକ୍ଟର ମାନେ ତ ବହୁତ ନେଇଛନ୍ତି ଆପଣଙ୍କୁ। ଆଜି ଆପଣଙ୍କୁ ଗୋଟେ ପାଇଛୁ ଆମେ, ସେଟା ଗୋଟେ ଆମ ପାଇଁ ଗୋଟେ ସୁଯୋଗ। ଆଉ ଓଡ଼ିଶାର ଯୋଉ ଜନସାଧାରଣ, ସାଧାରଣତଃ ସମସ୍ତେ ସିଙ୍ଗରଙ୍କୁ ଜାଣିପାରନ୍ତି ଏବଂ ଜଣେ ଅଭିନେତାକୁ ଜାଣିପାରନ୍ତି, କିନ୍ତୁ ତାଙ୍କ ପ୍ରସିଦ୍ଧ ପତ୍ରରେ ଯେଉଁମାନେ ରୁହନ୍ତି ତାଙ୍କୁ ବୋଧ ହୁଏ ଜାଣିପାରନ୍ତି ନାହିଁ, ସେମାନେ ଚାହିଁଲେ ସବୁ ଜିନିଷ ସମ୍ଭବ। କାରଣ ମାଧବ ବୋଲି ଗୋଟେ ଗୀତ ମଝିରେ ବହୁତ ପପୁଲାର ହେଇଥିଲା, ବୁଲୁ ମିଶ୍ର କରିଥିଲେ, ଅନୁଜଟା ଗାଇଥିଲେ, ସେ ଗୀତଟି ମାନେ ଏତେ ପପୁଲାର ହେଲା, କିନ୍ତୁ ଯଦି ଜଣଙ୍କୁ ପଚରାଯିବ ଜଣେ ଅନୁଜଳ ନା କହିବେ ଏବଂ ଆଉ କହିପାରିବେନି ଯେ ତା ପଛରେ କଣ ରହିଛି, କିନ୍ତୁ ଆକ୍ଚୁଆଲି ରିଏଲି ଗୀତଟି ଯିଏ ତିଆରି କରେ ଯୋଉ ଲେଖକ ହଉ ବା ମାନେ ସଙ୍ଗୀତ ନିର୍ଦ୍ଦେଶକ ହଉ। ଆଚ୍ଛା, ଆମେ ଏବେ ଯିବା, ଆପଣ କେମିତି ଚାଲିଛି ଆପଣଙ୍କର ସଙ୍ଗୀତ? ଜଗନ୍ନାଥଙ୍କ କରୁଣାରୁ ଜଗନ୍ନାଥ ଯେମିତି ଚଲେଇଛନ୍ତି ସେମିତି ଚାଲିଛି। ଆକ୍ଚୁଆଲି କଥା ହଉଛି ସେ ହେଉଛନ୍ତି ସୁପ୍ରିମ ସୋଲ। ଆମେ ଯଦି ସ୍ପିରିଚୁଆଲ ଓରିଏଣ୍ଟେଡ଼ ହେଇଯିବା ତ ଆମ ପାଇଁ ସବୁ ସମ୍ଭବ। ତ ଆମେ ଯଦି ଜାଣିଛେ ତାଙ୍କ ବିନା ଇଚ୍ଛାରେ ପତ୍ର ବି ହେଲେ ନା, ପତ୍ର ବି ହେଲେ ନା, ଦେନ୍ ଆମେ କିଏ? ତେଣୁ ତାଙ୍କ ଇଚ୍ଛାରେ ଯାହା ଚାଲିଛି ଯେମିତି ରଖିଛନ୍ତି ସେମିତି ଚାଲିଛି। ଆମେ ତ ବ୍ୟକ୍ତିଗତ ଭାବରେ ଆପଣଙ୍କୁ ଜାଣିଛୁ, ଆପଣ ଯେଉଁ ଲୋକମାନେ ଜାଣିନାହାନ୍ତି ସେମାନଙ୍କୁ କୁହନ୍ତୁ ଆପଣ କୋଉଠି ଜନ୍ମ ହୋଇଛନ୍ତି, ଆପଣଙ୍କର ସଙ୍ଗୀତ ଜର୍ନି କେମିତି ଆସିକି ଏ ଜାଗାରେ ପହଞ୍ଚିଛି। ଆଜ୍ଞା, ମୁଁ ଆଜ୍ଞା ବସନ୍ତ ମିଶ୍ର, ମୋ ଘର ହେଉଛି ନୟାଗଡ଼ ଜିଲ୍ଲା। ଆଚ୍ଛା, ନୟାଗଡ଼ ଜିଲ୍ଲାର ରଣପୁର ବ୍ଲକର ବୃନ୍ଦାବନପୁର ଶାସନ, ଗୋଟେ ବ୍ରାହ୍ମଣ ପରିବାରରୁ ବିଲଙ୍ଗ କରେ। ରଣପୁର, ରଣପୁର ବହୁତ ଆର୍ଟିଷ୍ଟ ଅଛନ୍ତି, ମାନେ ମାନେ ଆର୍ଟିଷ୍ଟ ନୁହନ୍ତି, ମାନେ ଯେଉଁମାନେ ଆମର କ'ଣ କହନ୍ତି ମାନେ ପୂର୍ବଜ। ନିହାତି, ଆଜ୍ଞା ଆଜ୍ଞା। ତ ସେ ଶାସନରେ ମୋ ନନା, ଆମେ ଛଅ ଭାଇ ଥିଲୁ, ଛଅ ଭାଇ। ଆଜ୍ଞା, ମୋ ନନା ସଙ୍ଗୀତକୁ ବହୁତ ଭଲ ପାଆନ୍ତି, ମୋ ବହୁତ ଶ୍ରୀ ଅକ୍ଷର ବିବର୍ଚିତ, ବଟ୍ ବଢ଼ିଆ ସବୁତକ ରାମାୟଣ ମହାଭାରତ ତା ପାଟିରେ ବଢ଼ିଆ ଗାଏ, ବଟ୍ କିଛି ଲେଖିପାରେନି। ମୁଁ ଏବେ ବି ମାନେ ଏ ମିଡ଼ିଆ ମାଧ୍ୟମରେ କହୁଛି, ଯଦି ସେମିତି ଉପମା ମୋତେ ସବୁ ଜନ୍ମରେ ମିଳେ ଗ୍ରହଣ କରିବି। ତା ଶ୍ରୀ ଅକ୍ଷର ବିବର୍ଚିତ ନୁହେଁ, ମାନେ ଯିଏ ମାନେ ଯାହାଙ୍କ ଭିତରେ ସେଇଟା ତ ପାଠ ନା। ହଁ, ତେଣୁ ସେ ହିସାବରେ ରଖୁଛି। ଆଚ୍ଛା, ମୁଁ ଯଦି ଜଣେ ପୁସ୍ତକ ପାଠରେ ତାଙ୍କର ଅଧ୍ୟୟନ ନାହିଁ, କିନ୍ତୁ ଯେଉଁ ପାଠ ଜାଣିଛନ୍ତି ସେ ତ ସଂସ୍କାର ପାଠ ସବୁଥିରେ ସେ କରିପାରିବ। ଆଜ୍ଞା ଆଜ୍ଞା। ତାପରେ ମୁଁ ଦଦେଇ ଥିଲେ ଗାୟକ ସମ୍ରାଟ ବିଶ୍ୱନାଥ ପ୍ରଦୋଷୀଙ୍କର ଡାହାଣ ପଳିଆ। ଆଚ୍ଛା, ପାଲା, ପାଲା ମୁଁ ବି ପାଲା ବି କରିଛି। ଆଚ୍ଛା, ମାନେ ସେ ଚାଇଲ୍ଡହୁଡ଼ କଥା। ମୁଁ ଗାଁ ପାଖରେ ଯେଉଁଠି ପାଲା ଫାଲ ହୁଏ ଦଦେଇ ଡାକନ୍ତି। ଦଦେଇ ଥିଲେ ସମ୍ରାଟଙ୍କର, ଗାୟକ ସମ୍ରାଟଙ୍କର ଡାହାଣ ପଳିଆ ଇକ୍ୱାଲ ଟୁ ଗାୟକ। ଘର ଘର ପରିବେଶରେ ସଙ୍ଗୀତର ଛାପ ଥିଲା। ଆଜ୍ଞା, ଆପଣ କେମିତି ଧୀରେ ଧୀରେ ଆସିଲେ? ମୁଁ ଆସିଲି କଣ, ଆମେ ଦୁଇ ଭାଇ ପିଲାଦିନେ ଆମେ ଜାଣ ଭାଇ ଆକ୍ଚୁଆଲି। ଆଚ୍ଛା, ଆମେ ଜାଣ ଭାଇ ମାଟ୍ରିକ ଟୁୱାର୍ଡସ ମାଟ୍ରିକ ପର୍ଯ୍ୟନ୍ତ ଆମେ ପିଲାଦିନ ଗୀତ ଗାଉଥିଲୁ। ସେତେବେଳେ ଗୋଟେ ରେଡ଼ିଓରେ ଗୀତ ଯୋଉ ସଜଫୁଲ କାର୍ଯ୍ୟକ୍ରମ, ସେଥିରେ ଜଣେ ଲେଡି ଗାଆନ୍ତି, ମନ ଭାଇ କଣ ଏମିତି ଗୋଟେ ଗୀତ ଗାଆନ୍ତି ସ୍ପିରିଚୁଆଲ, ବାସ ବାସ। ତ ସେଇ ଗୀତଟାକୁ ଲେଡିଜ ଜଣେ ଗାଆନ୍ତି, ଆମେ ଦୁଇ ଭାଇ କଥା ହୁଏ ଲେଡିଜଟା କଣ ମାନେ ଜେଣ୍ଟସ ଭଳିଆ ଗାଉଛି। ତ ଆମର ଯେଉଁ ଟୋନ୍ ଭାରି ପଞ୍ଚମ ଥିଲା, ଭାରି ସରୁ ଭରୁ। ତ ପ୍ରଥମେ କଣ ହୁଏ, ଦୁଇ ଭାଇ ସ୍କୁଲରେ ଯେତେବେଳେ ଛୋଟ ହେଇଥିଲୁ, ପଞ୍ଚମ ପଢ଼ୁଥିଲୁ, ପଞ୍ଚମରୁ ଷଷ୍ଠରୁ ଆକ୍ଚୁଆଲି କ୍ୟାମେରା ଆରମ୍ଭ,
ପଢୁ ପଢୁ ଗୋଟେ ଗୀତ ଥିଲା, ମୋ ନନା ବି ଗୀତ ଟିକେ ଟିକେ ଗାଆନ୍ତି, ହାରମୋନିୟମ୍ ବଜାନ୍ତି, ତ ଏମିତି ହଉ ହଉ ସିଏ ମୋତେ ତାଙ୍କ ସ୍କୁଲକୁ ଯେତେବେଳେ ଯାଆନ୍ତି ଆମ ଦୁଇ ଭାଇଙ୍କ ସାଥିରେ ନିଅନ୍ତି, ତାଙ୍କ ରିସେସ୍ ଖେଳ ପିରିୟଡ଼ରେ ଆମ ଦେହ ବସିକି ବୋଲି ଗୀତ ଆମେ ଗୀତ ଗାଉଥିବୁ, ସବୁ ସାର୍ ମାନେ ଏକାଠି ଥିବେ, ତ ସେ ପ୍ରାଇଜ୍ ଫ୍ରାଇଜ୍ ଦିଅନ୍ତି, ସେ ଗୋଟେ ମାନେ ଭାରି ଏଣ୍ଟରଟେନିଂ ହୁଏ, ସେଇଠି ଗୋଟେ କଳାର ଛାପ ଆଜ୍ଞା ଆସିଲା। ତାପରେ ବିଧିବଦ୍ଧ କିଛି ଶିକ୍ଷା ଲାଭ କଲେ ନା? ଆଜ୍ଞା, ତାପରେ ମ୍ୟାଟ୍ରିକ ପରେ ଏଇଠି ଟିକେ ଆପଣଙ୍କୁ ଅଟକେଇବି, ମ୍ୟାଟ୍ରିକରେ କ'ଣ ହେଇଛି ଆକ୍ଚୁଆଲି ହାରମୋନିୟମ୍ ମୋର ଆକ୍ଚୁଆଲି ଯଦି ଭାଇ ମନ ଭିତରେ ମୋ ଦୃଢ଼ ଅଛି, ଦୃଢ଼ତା ଅଛି, ମୁଁ ଏଠି ପହଞ୍ଚିବି ମାନେ ପହଞ୍ଚିବି ନିଶ୍ଚିତ। ତ ସେଇ ସେଇ ଅକେଜନ୍ରେ ମୁଁ ଯେଉଁ ହାଇସ୍କୁଲରେ ପଢ଼ୁଥିଲି, ସେ ହାଇସ୍କୁଲ କ୍ଲର୍କଙ୍କର ସ୍କୁଲ ସାମ୍ନାରେ ଗୋଟେ ଥାଏ, ତାଙ୍କ କ୍ଲର୍କ ଯିଏ ଥିଲେ ତାଙ୍କର ଗୋଟେ ଥାଏ କ'ଣ ମିଲ୍, ସେ ମିଲ୍ରେ ତାଙ୍କ ସେ ମିଲ୍ରେ ତାଙ୍କ ପୁଅ ଗୋଟେ ହାରମୋନିୟମ୍ ରଖିଥାଏ, ହାରମୋନିୟମ୍ ବଜାଉଥାଏ। ତ ସିଏ ମ୍ୟାଟ୍ରିକ ଆମର ଟେନ୍ଥର ଚାଲିଥାଏ ଟେଷ୍ଟ ପରୀକ୍ଷା, ଟେଷ୍ଟ ପରୀକ୍ଷା ପରେ ଘରକୁ ପଳେଇ ଆସୁ, ଘରେ ରୋଷେଇବାସ ଏମିତି ହୁଏ, ତ ସେଠି ମୁଁ ତାଙ୍କୁ ଯାଇ ସେ ବସିକି ବଜୁଛନ୍ତି, ମୁଁ ଦେଖୁଛି ସେ ମୋତେ ପାଟି କରୁଛନ୍ତି, ହେ ଦୁଃଖୀ କ'ଣ ଦେଖୁଛୁ ଖରାପ ମାନେ ସେଥିରେ ଲାଗିବନି ଧମକେଇ ହାରମୋନିୟମ୍ ଆଜ୍ଞା। ତ ସେଠୁ ମନରେ ଗୋଟେ ଇର୍ଷା ହେଲା, ମୁଁ କହିଲି ଆରେ ଏମିତି ଗୋଟେ ଜିନିଷ ଏତେ ବଢ଼ିଆ ଜିନିଷ ଭାବୁଛି, ଟିକେ ଶିଖିବା କେମିତି କ'ଣ ଗୋଟେ ଏମିତି ମନରେ ମନେ ଆସିଲା। ଗୋଟେ ଆସିଲା ପରେ ମୁଁ କ'ଣ ଆଉ କିଛି କହିଲିନି, ଆମେ ଦୁଇ ଭାଇ ଘରୁ ପଳେଇଲୁ, ଆମ ଘରକୁ ସ୍କୁଲଟା 2 କିଲୋମିଟର। ତ ସେଠୁ ଘରେ ଯିବା ପରେ ଆଉ ସେ ହାରମୋନିୟମ୍ ପ୍ରତି କନ୍ସେଣ୍ଟ୍ରେଟ୍ ହେଲିନି, ବୋଲି ପରୀକ୍ଷାଟା ଦେବି କେମିତି, ପରୀକ୍ଷା ଦେଇସାରିଲା ପରେ ଦେଖିବା। ପରୀକ୍ଷା ଦେଇସାରିଲା ପରେ ମୋ ନନାଙ୍କର ଗୋଟେ ରୁଲ୍ ଥାଏ, 5000 ଟଙ୍କା ମାଗିକି ନିଅ, 5 ପଇସା ଚୋରି କରନି, ଭାରି ଷ୍ଟ୍ରିକ୍ଟଲି ଭାରି ଷ୍ଟ୍ରିକ୍ଟଲି ଗାଇଡ୍ କରନ୍ତି। ତ ମୁଁ ସେଇଦିନ ମୋ ଲାଇଫ୍ରେ ଫାଷ୍ଟ ଫୁଲ୍ କରିଥିଲି, ମ୍ୟାଟ୍ରିକ୍ ବୋର୍ଡ଼ ଦେଇସାରିଲି, ଦେଇସାରିଲା ପରେ ନନା ଗୋଟେ ଜିପେ ଫୁଟେଇଥାନ୍ତି 40,000 ସମଥିଙ୍ଗ, ଏଇଟା କହୁଛି 86। ନନାଙ୍କ ଘରେ ତାଙ୍କୁ ଆମେ ସେତେବେଳେ ବ୍ଲାଇଣ୍ଡ ଫ୍ୟାନ୍ ନଥାଏ, ଭାରି ଗରିବ ଫ୍ୟାମିଲିରୁ ବିଲଙ୍ଗ୍ କରୁ, ନନା ଆମେ 6 ଭାଇ ଶୋଇଥିବୁ, ନନା ସମସ୍ତଙ୍କୁ ମାନେ କୁଟାରେ ମାନେ ପାଳରେ ବିଡ଼ କରିକି ଧୂଆଁ ଦେଇକି ସମସ୍ତଙ୍କୁ ବିଞ୍ଚିବେ, ଲାଷ୍ଟରେ ଶୋଇବେ ସିଏ ମଶା ପାଇଁ ଆଜ୍ଞା, ଆମେ ମୁଣ୍ଡ ଉପରେ ଶୋଇବେ ଏମିତି ସବୁ ସିଏ ନନା, ମୁଁ ତ ମତେ ନିଦ ନାହିଁ, ମୋର ରଖିବା ହାରମୋନିୟମ୍ରେ ନନା ରାତି 1:30 ଯେ ଶୋଇଛନ୍ତି, ମୁଁ ଚୁପ୍ ଚୁପ୍ କିଣି ଉଠି ତାଙ୍କ ପଇତାରୁ ଚାବିଟି ଖୋଲି, ସେ ଟ୍ରଙ୍କରୁ ଚାବି ଖୋଲିପାରିଲିନି, ସେ ଟ୍ରଙ୍କରୁ ପଛପଟ କଡ଼ାଟା ଉଠେଇକି 100 ସେତେବେଳେ ତ 5,000 ଟଙ୍କା ଆସିନଥାଏ, ସେ 100 ଟଙ୍କା ଗୋଟେ କାଢ଼ିକି ଲାଇଫ୍ରେ ଫାଷ୍ଟ ଟାଇମ୍ ଚୋରି କରିଥିଲି, ସେ 100 ଟଙ୍କା ନେଇକି ତାପରେ ସକାଳୁ ଆମ ଘରଠୁ ଜଙ୍ଗଲରେ, ଆଜିକା ଡେଟ୍ରେ ଆପଣ ଯଦି ଯିବେ ଦିନରେ ଯାଇପାରିବେନି, ଆଚ୍ଛା ମାନେ ଦେଖନ୍ତୁ ମଣିଷକୁ ତା ଇଚ୍ଛା ଶକ୍ତି କେତେ ଆଗକୁ ନେଇଯାଇପାରେ, ଯାଇକି ସେ ଆମ ଗାଁଠୁ 10 କିଲୋମିଟର ପାହାଡ଼ ଉପରେ ଗୋଟେ ଗାଁ ଥାଏ, ସେ ଗାଁରେ ଗୋଟେ ଘୁଡ଼ୁକି ଦୁଆରୀ ପାଟି ଥାଏ, ଏ ଯେଉଁ କ'ଣ ସେଇଟା କହୁଛେ ଆମେ ଛୋଟ ଇଏର କ'ଣ ସେ ଲୋକ କଳାର ଯିଏ ଚିଫ୍ ମୋ ବଡ ଭାଇନାଙ୍କ ସାଙ୍ଗ, ସିଏ କହୁଛନ୍ତି ସାନ ଭାଇନା କୁଆଡ଼େ କୁଆଡ଼େ ସକାଳୁ ଏତେ ବାଟ ଗାଁରୁ କ'ଣ ଘରକୁ କେମିତି ପଳେଇ ଆସିଲ, ମୁଁ କ'ଣ କରିଛି ଗୋଟେ 6 ହାତିଆ ଗାମୁଛା ଗୋଟେ ନେଇକି ଯାଇଛି, ଅଣ୍ଟାରେ ଗୁଡ଼ିକି ଯାଇଛି, ହାତ ପ୍ୟାଣ୍ଟ ପିନ୍ଧି, ମୁଁ କହିଲି ଗୋଟେ ସେତେବେଳେ ଇନ୍ଦିରା ଗାନ୍ଧୀ ମର୍ଡର କେସ୍ଟା ଚାଲିଥାଏ ସମୟ, ତ ମୁଁ କହିଲି ମୋ ହାରମୋନିୟମ୍ ଦରକାର, ହାରମୋନିୟମ୍ ତ କିଣିପାରିବ, ମୁଁ କହିଲି କିଣିପାରିବ ନା କେତେ ପଇସା, ସିଏ ମୋତେ ପଚାରୁଛି ଭାଇନା କେତେ ପଇସା ଆଣିଛ, ସାନ ଭାଇନା କେତେ ପଇସା ଆଣିଛ, ମୁଁ କହିଲି 100 ଟଙ୍କା, ନା ଏତେ ପଇସା ଆଣିଛ, 100 ଟଙ୍କାଟା 86 ପଇସାରେ ଗୋଟେ ଇଟ୍ସ ଏ ବିଗ୍ ଥିଙ୍ଗ, ବହୁତ ବଡ଼ କଥା। ତ ମୁଁ କହିଲି ହଁ ନା ଭାଇନା ଏତେ ପଇସା ହବନି, ଆପଣ 20 ଟଙ୍କା ମୁଖରେ ଯାଆନ୍ତୁ, ସେ ମୁଁ ଦେଇକି 80 ଟଙ୍କା ଦେଇକି ଗୋଟେ ଏମିତି ସିଭିଲ ହାରମୋନିୟମ୍ ଗୋଟେ ସେଇଠି ତାକୁ ବାନ୍ଧିକି ଏଡେ ପଥର ଢିମା ରାସ୍ତା ଘାଟି ଘାଟିରେ ଆଣିକି ଆମ ଘାଟି ଉପରେ ଜଣେ ରାମଚଣ୍ଡୀ ଠାକୁର ନେଇଛନ୍ତି, ସେ ମାନେ ସେଠି ଆମ ଗାଁରେ ଯଦି ଗାଈ ଫାଇ ଜଙ୍ଗଲ ଯଦି କିଏ ହଜେ ସେ ଠାକୁର ଆଣିକି ପୂଜା କରି କଲେ ମିଳିଯାଏ ଏବଂ ସେ ବିଶ୍ୱାସ ମୋର ବି ଥିଲା ସେତେବେଳେ, ସେଇଠି ହାରମୋନିୟମ୍ ଥୋଇକି ମାଆଙ୍କୁ ମୁଣ୍ଡଟା ମାରିଲି, ମୁଁ କହିଲି ମାଆ ତତେ ଲାଗିଲା, ଥୋଇକି ହାରମୋନିୟମ୍ ସେଠୁ ଆଣିଲି ବସିଲି, ସେତେବେଳକୁ ଟାଇମ୍ ହେଲାଣି 2:30 ସକାଳୁ ଯାଇଛି, ମୋ ବୋଉ ମୁଣ୍ଡ ବାଡ଼ି ଦେଲାଣି, ମୋ ପୁଅ ଗାଡ଼ି ଗଲାଣି, ନନା ବ୍ୟସ୍ତ, ସମସ୍ତେ ବ୍ୟସ୍ତ ହେଲାଣି, ମୁଁ ଘରେ ନେଇକି ହାରମୋନିୟମ୍ ଥୋଇଲା ଥୋଇ ଦେଇଛି, ବୋଉ କହିଲି ବୋଉ କହିଲା ସେୟା କଲୁଟି ମାଗି କାହିଁ ନନାଙ୍କଠୁ, ମୁଁ କହିଲି ମାଗିନି ମୁଣ୍ଡ ଉଠିଲା କିଛି ହାରମୋନିୟମ୍ କିଣିବି ଆଉ କିଛି କହିନି, ନନା ବି ହାରମୋନିୟମ୍ ଟିକେ ବଜାନ୍ତି, ମୁଁ ବି ସେଟା ପ୍ଲସ୍ ପଏଣ୍ଟ। ଦର୍ଶକ ବନ୍ଧୁ, ମୁଁ ଏଇଠି କହିବା ପାଇଁ ଚାହୁଁଛି ଯେ ସେଦିନ 100 ଟଙ୍କା ବାପାଙ୍କ ପଇତାରୁ
ଚାବି ନେଇ ଯାଇଥିଲେ ହାରମୋନିୟମ କିଣିବାକୁ ଏବଂ ହାରମୋନିୟମ କିଣିକି ଆସିଲା ପରେ ଆଜି ଜଣେ ପ୍ରତିଷ୍ଠିତ ହାରମୋନିୟମ ପ୍ଲେୟର ହୋଇଛନ୍ତି ଓଡ଼ିଶାର ଓଡ଼ିଶା ବାହାରେ ମଧ୍ୟ ସେ ଅନେକ କାର୍ଯ୍ୟକ୍ରମ କରିଛନ୍ତି ଆଉ ମଞ୍ଚରେ ତାଙ୍କର ହାରମୋନିୟମ ପ୍ଲେଇଂ ଆପଣ ଦେଖିଲେ ନିଜେ ଜାଣିପାରିବେ ଏବଂ ଆସନ୍ତୁ ଆମେ ତାଙ୍କର ହାରମୋନିୟମ ପ୍ଲେଇଂ ପ୍ରଥମେ ଦେଖିନେବା ତାପରେ ତାଙ୍କର ଆହୁରି ଅନେକ ସଙ୍ଗୀତ ଜର୍ଣ୍ଣିକୁ ଯିବା ଆପଣ କିଛି ବହୁତ ମାନେ ସୁନ୍ଦର ହାତ ଏମିତି ଆଙ୍ଗୁଠି ଭଗବାନ ସମସ୍ତଙ୍କୁ ଦିଅନ୍ତୁ ଆଉ ଆପଣଙ୍କର କଥା କାମ ସବୁକିଛି ସଫଳତାର ଶୀର୍ଷ ଛୁଇଁଛି ଆପଣ ନିଶ୍ଚିନ୍ତ ରୂପେ ଜଣେ ସଫଳ ହାରମୋନିୟମ ବାଦକ ଏଥିରେ ଦୁଇ ମତ ନାହିଁ ଦର୍ଶକ ମଧ୍ୟ ଜାଣିପାରୁଥିବେ ଆପଣ ଜଣେ ସଙ୍ଗୀତ ନିର୍ଦ୍ଦେଶକ ମଧ୍ୟ ଆଜ୍ଞା ଆପଣ କ'ଣ କ'ଣ ସବୁ କାମ କରିଛନ୍ତି ମୋ ଜୀବନରେ ବହୁତ ତ କରିଛି ବଟ୍ ମୋ ଲାଇଫର ପ୍ରଥମ କ୍ୟାସେଟ୍ ଥିଲା କାଳିଜାଇ ଦର୍ଶନ କ୍ୟାସେଟ୍ ସେତେବେଳେ ଥିଲା ଆଜ୍ଞା ସେତେବେଳେ କ୍ୟାସେଟ୍ ଥିଲା ତ କାଳିଜାଇ ଦର୍ଶନ ଆଜ୍ଞା ମା କାଳିଜାଙ୍କ ଉପରେ କରିଥିଲି ସେ ଆଠଟା ଗୀତ ଏତେ ଆଦୃତ ହେଲା ତ ସେ ମାନେ ସରାଉଣ୍ଡିଂ ଚିଲିକା ଦାଢ଼ରେ ଯୋଉ ଗାଁ ଗୁଡାକ ସେ ଜାଗାଟା ଚାଲିବ ଶିଖିଲେ ସେଟା କ'ଣ ଭାରି ଆଦୃତ ହେଲା ସେଇଠୁ ଲୋକମାନେ ଜାଣିଲେ ଯେ ନାଇଁ ସେ ଚଗଲା ଭାଇନା କି ଆଚ୍ଛା ଆପଣଙ୍କୁ ଚଗଲା ନାମରେ ମଧ୍ୟ ସମସ୍ତେ ଜାଣନ୍ତି ଚଗଲା ଭାଇ କହିଲେ ସମସ୍ତେ ଜାଣନ୍ତି ଆଚ୍ଛା ଚଗଲା ଭାଇ କହିଲେ ତାଙ୍କର ଅନ୍ୟ ନାମ ହଉଛି ଯେ ଭଲ ହାରମୋନିୟମ ବାଦକ ଆଚ୍ଛା ଆଉ ସବୁ କ'ଣ କ'ଣ କାର୍ଯ୍ୟକ୍ରମ କରିଛନ୍ତି ଆପଣ ହଁ ତାପରେ ସେ ହାରମୋନିୟମ କିଣି ସେ ଟପିକ ପରେ ମୁଁ ଆସିଲି ତ ଆମ ସେଠି ଗାଁ ପାଖରେ କଲେଜରେ ପଢ଼ିଲୁ ଦୁଇ ଭାଇ ଆମେ ଦୁଇ ଜଣ ଭାଇ ମାଟ୍ରିକ ପାସ୍ କରିଗଲୁ ତାପରେ କହିଲେ ପାଠ ପଢିବା ପାଇଁ ସୁନାଖଳା କଲେଜରେ ଆମେ ପାଠ ପଢିଲୁ ସେ ପାଠ ପଢୁଛୁ ଆମ ଗାଁରେ ଜଣେ ପଶୁ ଡକ୍ଟର ଥିଲେ ସିଏ ଭୁବନେଶ୍ୱରରେ ରୁହନ୍ତି ଆଠ ନମ୍ବର ତ ସିଏ ମୋ ଫାଦର ନନାଙ୍କୁ କହିଲେ କକେଇ ଯେ ପିଲାଙ୍କୁ ଏଠି ପାଠ ପଢୁଛ କ'ଣ ଲାଭ ପାଉଛ ପିଲାଙ୍କୁ ସଙ୍ଗୀତ ମାଧ୍ୟମରେ ଯାଇ ପଢା ମୋ ନନା ବି ସଙ୍ଗୀତ ଭଲ ପାଆନ୍ତି ଟିକେ ଗାଆନ୍ତି ଖୋଳ ବି ବଜାନ୍ତି ସବୁ ଆପଣ ବିଶ୍ୱାସ କରିବେନି ତ ସେତେବେଳେ ସେ କଥା ମନେ ପଡ଼ୁଛି ଟିକେ ଅଟକଉଛି ଆପଣଙ୍କୁ ରାତିରେ ସେତେବେଳେ ତ ରେଡ଼ିଓ କ୍ୟାସେଟ୍ ଫ୍ୟାସେଟ୍ ନଥାଏ ପିଲାଙ୍କ କଥା କହୁଛି ସେଇ କାଠ ଆଲମିରା ଥାଏ କାଠ ଆଲମିରାରେ ଖଟରେ ଯେ ସେ ଯୋଉ ଇଏ କ'ଣ ଆମେ କହୁଛେ ସେ ବାଡ଼ରେ ରେଡ଼ିଓଟା ହୋଲି ଥିବ ତାକୁ ଯାଇକି ସେ ସେଇଥିପାଇଁ ମଜା ଆରମ୍ଭ କରିଥିଲି ତାପରେ ଏମିତି ହେବି ଚାଲିଲା ଲାଇଫ୍ ତାପରେ କଲେଜରେ ପଢ଼ିଲୁ ନନା କହିଲେ ହଉ ପଳାଅ ସଙ୍ଗୀତ ମହାଦଳ ପଳାଅ ମୋ ବଡ଼ ଭାଇ ଅଛନ୍ତି ଭୁବନେଶ୍ୱରରେ ତାଙ୍କ ପାଖରେ ସଙ୍ଗୀତ ମହାଦଳରେ ମୋ ଭାଇ ପଢ଼ିଲା ଓଡ଼ିଶୀ ମୁଁ ପଖାଉ ଶ୍ରୀ ବନବାଳୀ ମହାରଣା ସିଏ ଆଉ ନାହାନ୍ତି ତାଙ୍କରି ପାଖରୁ ଶିକ୍ଷା କଲେ ପଖାଉ ଶିକ୍ଷା କଲେ ସଙ୍ଗୀତ ମହାବିଦ୍ୟାଳୟ ଆଜ୍ଞା ଆଚ୍ଛା ତ ଏମିତି ହେଇକି ଚାଲିଲା ତ ଏଇ ପଖାଉରେ ଆକ୍ଚୁଆଲି ବହୁତ କମ୍ ସେତେବେଳେ ପ୍ଲେୟାର ଟିଲ ଆଜି ବି ପଖାଉରେ ମିଳିବା କଷ୍ଟ ଭଲ ଭଲ ପ୍ଲେୟାର ତ ମୋତେ ଗୋଟେ ହଠାତ୍ ଡକର ଆସିଲା ହାଇଦ୍ରାବାଦ ମୁଁ ପ୍ଲସ୍ ଥ୍ରୀ ସେକେଣ୍ଡ ଇୟର ଧନୁ ସାର୍ ଆମର ଗୁରୁଥାନ୍ତି ହଠାତ୍ ହଠାତ୍ କହିଲେ ବସନ୍ତୁ ଟିକେ ହାଇଦ୍ରାବାଦ ଯିବା ଆପଣ ବିଶ୍ୱାସ କରିବେନି ରାଜୁ ଭାଇ ଆମେ ଦୁଇ ଭାଇ ତ ସାତ ଦିନ କ୍ଲାସ୍ ପରେ ଭୁବନେଶ୍ୱରରୁ ସାଇକେଲ ପଳେଇବୁ ଆମକୁ ଦୁଇ ଭାଇ ପଳେଇବୁ ଭୁବନେଶ୍ୱର ନୟାଗଡ଼ ଆଜ୍ଞା ସାଇକେଲ ଯାଉ ସେ ଗୋଟେ ପିଲାବେଳେ ସ୍ପିରିଟ୍ ଆଜ୍ଞା ତ ମୁଁ ଶନିବାର ଯିବି ପୁଣି ସୋମବାର ଆସିବୁ ଶନିବାର ଯାଇକି ବୋଉ ଶୋଇ ବସିଛି ମୁଁ ବୋଉକୁ ଏମିତି ଧରିକି ଗେଲ କରୁଛି ମୋତେ ବୋଲୋ ମୁଁ ହାଇଦ୍ରାବାଦ ଯିବି ମୁଁ କହିଲି କାଲି କାହିଁକି ନା ମାନେ ଗୋଟେ ମୁଁ ଆସୁଛି ପଖାଉପୁର ଆସୁଛି ମୋ ଚାହିଁକି ହସିଲା ତା ଆକ୍ଟିଂ ଆକ୍ଟିଂ ଦେଖନ୍ତୁ ମୋ ଚାହିଁକି ହସିଲା ଖୁସି ହେଲା କହିଲା ହଉ ବଢ଼ିଆ ହେଲା ଭଲ ହେଲା କ'ଣ ଗଲା ଏଇଟା ଉପରେ ବି କଥା ରାତି ଏଗାରଟା ସାଢ଼େ ଏଗାରଟା ମୁଁ ଶୋଇଛି ହଠାତ୍ କ'ଣ ନିଦ ହେଉଛି ଗୋଟେ କାନ୍ଦ କାନ୍ଦ ଶବ୍ଦ ଶୁଣିକି ଶୁଣିକି କାନ୍ଦୁଛି ଦେଖିଲା ବେଳକୁ ମୁଁ ବୋଉ ବସି କାନ୍ଦୁଛି ମୋ ନନାଙ୍କୁ କହୁଛି ମୋ ପିଲାଙ୍କୁ କେଉଁ ପାଠ ପଢ଼େଇଲା ଯେ ସିଏ କେଉଁ ଉଡ଼ାଜାହାଜ କେଉଁ ଟ୍ରେନ କିଛି ଦେଖିନାହାନ୍ତି ସେଥିରେ ଯିବେ ପିଲାଙ୍କୁ ପୁଅ ଘରେ ବସନ୍ତୁ ଦରକାର ନାହିଁ ତ ସେଇଟା ମୋ ଲାଇଫ୍ ବ୍ରେକଅପ୍ ନେଇଗଲା ମୁଁ ପଖାଉ ପଢ଼ିବି ପଖାଉରେ ତ ଫ୍ୟୁଚର ଗୁଡ଼ା ଆସନ୍ତା ବାହାରେ ଆଉଟ୍ ଅଫ୍ ଷ୍ଟେଟ୍ ଗଲିନି ନାଇଁ ଗଲିନି ବାପା ମାଆ ମୁଁ ପୁଣି ଜଣାପଡ଼ା
ଆଚ୍ଛା ସାର୍ଙ୍କୁ ସେଇଠୁ ତାପରେ ଦିନ ଆସିବି ବୋଲି ସାର୍ ମୁଁ ଯାଇପାରିବିନି ମୋର ଅସୁବିଧା ଅଛି କହିଲେ ହଉ ତୁମେ ଦେଖୁଛ ଆଉ ଦେଖୁନି ଏମିତି ହେଇଗଲା କଥା ହେଇଗଲା ତାପରେ କନସିଡର କଲି ହାରମୋନିୟମ୍ ପ୍ଲେଇଂ ତ ସେତେବେଳକୁ ମୋତେ ମାନେ ବହୁତ ଖୋଜନ୍ତି ହାରମୋନିୟମ୍ ପ୍ଲେଇଂ କରିବା ପାଇଁ ତ ସେ ହାରମୋନିୟମ୍ ପ୍ଲେଇଂ ହିସାବରେ ତାପରେ ହଠାତ୍ କିବୋର୍ଡ଼ କିଣିବି ନନା ଗୁରୁ ଜିଦି କରିବି କିବୋର୍ଡ଼ ଆଣିଲି ଆମର ଆମ ଲାଇନ୍ରେ ଜଣେ ଅଛନ୍ତି ବଳିଆ ଭାଇ ବୋଲି କିବୋର୍ଡ଼ ତାଙ୍କଠୁ ପ୍ରଥମେ କିବୋର୍ଡ଼ କିଣିଲି ନବେ ମସିହାରେ ସେ ଜଣେ ଷ୍ଟାଣ୍ଡ କିବୋର୍ଡ଼ ଲାଇନ୍ ତାପରେ ଆମ ଏରିଆରେ ଯାତ୍ରା ପ୍ରଚୁର ହୁଏ ସେତେବେଳେ ପ୍ରଚୁର ଯାତ୍ରା କରିଛି ମ୍ୟୁଜିକ୍ କରିଛି ଯାତ୍ରା ମ୍ୟୁଜିକ୍ ପ୍ରଚୁର କରିଛି ଏଭଳି ମୋ ଗୀତ ଯାତ୍ରା ବାଟି ଦୁଇ ଚାରିଟା କରିଛି ମୋ ଗୀତ ବି ଆପଣ ପୁରୀ ନୟାଗଡ଼ ଖୋର୍ଦ୍ଧା ଯେଉଁଠି ପାଇବେ ମୋ ଗୀତ ପାଇବେ ମୁଁ ସବୁ ଯେଉଁ ଷ୍ଟେଜ୍ ଆଜ୍ଞା ଯେଉଁ ଷ୍ଟେଜ୍ ଯିବି ଥିଏଟର କରିଛି ତ ଗୋଟେ ଜୁବ୍ଲି କରିଛି ନା ଗୋଟେ ଆଟେମ୍ପ୍ଟ ଆସିଥିଲା ବସିଥିଲି ତା ସିଟିଂ ଫିଟିଂ ପାଇଁ ଅଛି ବ୍ରେକ୍ ହେଇକି ଅଛି ଏଇଠି ବସିଥିଲି ଏଇ କଳିକନଗରରେ ବସିଥିଲି ତ ଏମିତି ହେଇକି ଅଛି ବ୍ରେକଅପ୍ ହେଇ ଚାଲିଛି କିନ୍ତୁ ସଙ୍ଗୀତ ନିର୍ଦ୍ଦେଶନା ହଁ ସଙ୍ଗୀତ ନିର୍ଦ୍ଦେଶନା ଜାଗାରେ ମୋତେ ମାନେ ମାନେ ରିଗାର୍ଡିଂ ଭଜନ ଭଲ ଲାଗେ ହଁ ମୋତେ ଭଲ ଲାଗେ ମୋତେ ମାନେ ସମସ୍ତେ ମାନେ ଗୋଟେ ଆଇଡେଣ୍ଟିଫାଇ ଦେଇସାରିଲେଣି ଯେ ଚଗଲା ଭାଇମାନେ ଭଜନ କରେ ଆପଣ ଅନେକ ଭଜନ ଆଧୁନିକ କରିଛନ୍ତି ବହୁତ ଭଲ ଭଲ କଳାକାରଙ୍କୁ ନେଇକି କରିଛନ୍ତି ଓଡ଼ିଶାର ପ୍ରତିଷ୍ଠା ଏବଂ ବାହାର ମଧ୍ୟ କରିଛନ୍ତି ଆପଣ ଓଡ଼ିଶା ବାହାରର ଅଣଓଡ଼ିଆ ନେଇ କେଉଁମାନେ ଆପଣଙ୍କର ଗାଇଛନ୍ତି ମୁଁ ନିର୍ଦ୍ଦେଶନାରେ ପ୍ରାୟ ଓଡ଼ିଶାର ସମସ୍ତେ ଗାଇ ସାରିଛନ୍ତି କେବଳ ଚିତ୍ତ ଭାଇନାଙ୍କୁ ବୁଲେଇ ପାରିନି ଅକ୍ଷୟ ମହାନ୍ତି ପାଇନି ଖୁକାଇନି ପାଇନି ଆଉ ବ୍ୟତିରେକ ସମସ୍ତଙ୍କୁ ଗାଇଛନ୍ତି ଆଜ୍ଞା ଆଜ୍ଞା ଆଉ ବାହାରେ ମହମ୍ମଦ ଅଜିଜ ଗାଇଛନ୍ତି 2008 ରିସେଣ୍ଟ ଗାଇଲେ ଅନୁପ ଜଲଟା ଭଜନ ସମ୍ରାଟ ଅନୁପ ଜଲଟା ଗୀତ ମୁଁ ଶୁଣିଛି ବହୁତ ଭଲ ହେଇଛି ଆଜ୍ଞା ଆଜ୍ଞା ତ ସେଥିରେ ହାରମୋନିୟମ୍ ଫାରମ ରଜେଇ ନିଜେ ହିଁ କରିଥିଲି ସବୁ କରି ଚାଲିଛି ମହାପ୍ରଭୁଙ୍କ କରୁଣା ଯେତିକି ହେବା କଥା ଚାଲିଛି ଏମିତି ଆଉ ଆନନ୍ଦ ଗୋଟେ ମିଳୁଛି ନିଶ୍ଚିନ୍ତ ଆଜ୍ଞା 100% ଏଠି ସେ ଯୋଉ ସାରିତି ମୁଁ କାଲି ଏବେ ଗୋଟେ ରିସେଣ୍ଟ ଡ୍ରପ୍ କରିକି ଆସିଛି ଗୋଟେ ଗୀତ ତ ସେ ଗୀତ ଲେଖିଛନ୍ତି ଡକ୍ଟର ଅନ୍ତର୍ଜାମୀ ତ୍ରିପାଠୀ ଖୋର୍ଦ୍ଧାର ଜଣେ ପ୍ରତିଷ୍ଠିତ ଡକ୍ଟର ତାକୁ ଗୋଟେ ଝିଅଟେ ଗାଇଛି ଭଲ ଗାଇଛି ମାନେ ଭାରି ଆକ୍ଚୁଆଲି ମୋ ଭିତରେ ଗୋଟେ ସତ କଥା ରାଜୁ ଭାଇ ମୋ ଭିତରେ ଗୋଟେ ଚେଷ୍ଟା ଥାଏ ଏମିତି ଆଜିକା ଡେଟ୍ରେ ଯେଉଁ ଗୀତ ଆସୁଛି ଆଜି ଆସୁଛି ସକାଳୁ ଆସୁଛି ସନ୍ଧ୍ୟାବେଳକୁ ସେ ଗୀତ ଚାଲିଯାଉଛି ମୁଁ ତାର କମ୍ପ୍ଲିଟ୍ ଅପୋଜିଟ୍ ମୋ ଗୀତ ଥାଉ ଆଜି ଶୁଣିଲା ପରେ ମାନେ ଆମେ ତ କଥା ଆମେ ତ କ'ଣ କହିଲେ ଆମେ ହେଉଛେ ଶ୍ରମିକ ମୋତେ ଲାଗେ ତେଣୁ ଆମେ କାମ କରି ଚାଲିବା ଫଳ ହାତ ଟିକେ ଦେବା ମହାପ୍ରଭୁ ଆପଣ ଅନେକ କଥା ଯାହା ଆପଣ କହିପାରୁନାହାନ୍ତି ଜାଣି ହେଉଛି ଆପଣ ମଧ୍ୟ ଜଣେ ସ୍ପିରିଚୁଆଲ ଆଚ୍ଛା ଆପଣଙ୍କ ଅନୁଜଳ ଯୋଉ ଗୀତଟି ଗାଇଛନ୍ତି ପଦେ ଶୁଣାଇ ପାରିବେ ଶ୍ରୀ ମହାପ୍ରସାଦ ଖାଇବେ ଦେଲେ ମୁଣ୍ଡରେ ହାତ ଶ୍ରୀ ମନ୍ଦିରରେ ଶ୍ରୀ ମହାପ୍ରସାଦ ଖାଇବେ ଦେଲେ ମୁଣ୍ଡରେ ହାତ ବଡ଼ ଦୁଲରେ ବଡ଼ ଦିଏ ପାଇ ଗାଇ ଦେଲେ ପଦେ ଭାବରେ ଗୀତ ପେଟ ପୁରି ଯାଏ ମନ ମଜି ଯାଏ ପେଟ ପୁରି ଯାଏ ମନ ହଜି ଯାଏ ଆଖିରେ ନାଚ ଜଗତ ନାଥ ଜଗତ ନାଥ ଶ୍ରୀ ମନ୍ଦିରରେ ଶ୍ରୀ ମହାପ୍ରସାଦ ଖାଇବେ ଦେଲେ ବହୁତ ବଢିଆ ବହୁତ ବଢିଆ ଏ ଗୀତକୁ ଯଦି ଅନୁଜଳଟା ନ ଗାଇଥାନ୍ତି ଯିଏ ବି ଗାଇଥାନ୍ତି ଗୀତ କମ୍ପୋଜିସନ ଯାହା ହେଇଛି ବି ହେଇଥାନ୍ତି ଅନୁଜଳ ବହୁତ ଉଚ୍ଚ ବର୍ଗର ଏ ଗୀତକୁ ଲେଖିଛନ୍ତି ମୋର ଜଣେ ଗୁରୁ ଶ୍ରେଣୀ ଡକ୍ଟର ରମେଶ ମଗରାଜ ଖୋର୍ଦ୍ଧା ଆଚ୍ଛା ଭାରି ଉଚ୍ଚକୋଟର ଲେଖା ମାନେ ଭାରି ସିମ୍ପଲ ଲାଇନ୍
কিন্তু গোটে বড় কথা সিম্পল লাইন ভিতরে স্টিক করা গোটে বড় কথা বসন্ত বাবু আজ্ঞা যা কহিলে বি আপনকর যে সাধনা সঙ্গীত যেতে যা কহিলে বি সব কম রইব যেতে প্রশংসা দেলে বি তেণু আপনকর সব কথা কো আমি প্রশংসা পত্র মাধ্যমে লিখিছু আচ্ছা আজ্ঞা ভাই এই প্রশংসা পত্রটি আপনার প্রশংসা পত্র লিখি দেইছু আজ্ঞা আজ্ঞা